ଯିବା ପାଇଁ ଏମିତି ଟିକିଏ ଗାଡ଼ିରେ ବୁଲି ଦେଇକି ଆସିବା ଗୋଟେ ରାଉଣ୍ଡ ମାରିଦେଇକି ମୋର ଯାଆମାନେ ଆଉ ସେ ଦେଢ଼ଶୁରଙ୍କର ଗାଡ଼ିରେ ଆଉ ମୁଁ ଆଉ ମୋ ହଜବେଣ୍ଡ ଏମିତି ପିଲାମାନେ କିଏ ଯାଉନାହାନ୍ତି ଠିକ୍ ଅଛି ଚାଲନ୍ତୁ ପୁଣି ଗୁଡ୍ ଇଭିନିଂ ସମସ୍ତଙ୍କୁ ଭଲରେ ସମସ୍ତେ ରୁହନ୍ତୁ ସଦାପ୍ରଭୁଙ୍କର ବିବିଧ ଦଶ ସକାଶ ଆମେମାନେ ବିନଷ୍ଟ ହୋଇନାହୁଁ ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ କୁଶଳରେ ଆଉ ଗୋଟେ ଜାଗା ମାନେ ଜଣେ ଡିନର ବି ମଧ୍ୟ ଖାଇବା ପାଇଁ ଡାକିଛନ୍ତି ଆମେ ଯାଉଛୁ ସେଠିକି ବି ଯିବାର ଅଛି ଆଜି ଟିକିଏ ବର୍ଷା ହେଉଛି ବେଶୀ ଚାଲନ୍ତୁ ବର୍ଷାର ଭିୟୁ ବି ମଧ୍ୟ ଦେଖେଇବି ଓକେ ସଲମନ ବର୍ଷାରେ ଟିକେ ଏମିତି ଯାଉଛୁ ଜଣଙ୍କ ଭାଇ ଅଛି ଆମ ଭାଇଙ୍କ ସହିତ ଦର୍ଶନ ଗାଡ଼ିରେ ଦେଖନ୍ତୁ ଆମେ ଆସିଛୁ ହୋଟେଲ ପିଙ୍କି ଏଇଟା ଆମର ଇଏ ସାମ୍ନା ନନ୍ଦନକାନନ ଫ୍ରଣ୍ଟରେ ବଢ଼ିଆ ହୋଟେଲଟା ବହୁତ ବଢ଼ିଆ ହୋଟେଲ ଟେଷ୍ଟି ବହୁତ ବଢ଼ିଆ ଥିଲା ଖାଇବାର ସବୁ ବାରଟା ବାଜିବ ବର୍ତ୍ତମାନ ଆମେ ଆମର ଖିଆ ପିଆ ସବୁ ସାରି ଟିକେ ରହିଥା ଆମର ଭିଡ଼ିଓଟା କରିଛି ଏମିତି ସବୁ କଥା ଆଉ ଏବେ ଶୋଇବା ପାଇଁକା ଯିବୁ ଆମେ ଆଉ ପୁଣି କାଲି ଏଇଟା କଣ୍ଟିନ୍ୟୁ କରିବୁ ଭିଡ଼ିଓ କାଲି ଜଣେ ବି ଆସିବାର ଅଛନ୍ତି ଆମ ଘରକୁ ତେବେ ମୁଁ ଏବେ ଭିଡ଼ିଓ ରଖୁଛି ବାଏ ଯଦି ତମେ ଆସିବେ କେଡ଼ି ହବ ତାହେଲେ ମୋତେ ଡାକିବୁ ମୁଁ ବି ଆସିବି ମୋର ସମୟ ଯଦି ବର୍ଷା ନହବ ତାହେଲେ ଆସିବେ ଆଉ ଆଣିବି କହିବ ମୋତେ ଚିକେନ୍ ତରକାରୀ ରାତି ପାଇଁ ଟିକେ କରିଦେଉଛି ଚିକେନ୍ ଆଣ ତରକାରୀ ମାଛ ତରକାରୀ ହବ ଜଣେ ଆସିବେ ଖାଇବା ପାଇଁ କରିଛି ବାଇଗଣ ଭଜା ଭାତ ବି ହେଇଯାଇଛି ଗୋଟେ ଭାତ ଖୋଲି କରିବି ଏମିତି ଆସି ଆସ ବସିଛି ତାର ଛୁଆକୁ ସବୁ ଡ୍ରେସ୍ ତାର ସବୁ ନେଉଛି ଏସବୁ ବାହାରର ଭିଉଟା ଦେଖ ବର୍ଷାର ଭୟ ଜଗନ୍ନାଥ ଦେଖା ବର୍ଷା ହେଉଛି ଆମର ବାହାରର ଭାଇ ବର୍ଷା ହେଉନି କିନ୍ତୁ ବହୁତ ବଢ଼ିଆ ପାଗ ହେଇଛି ସୁନ୍ଦର ପାରା ବସିଛି ପାରାମାନେ ବସିଛନ୍ତି ତାକୁ ଖାଇବାକୁ ବି ଦେଉ ଆମେ ସେମାନେ ଆସୁଛନ୍ତି ଠିକ୍ ଅଛି ପରେ କଥା ଅଛି ନା ମ ଏଠୁ ନେଇଯାଉ ଆଳୁ ମୋ ଛୁଆଟା ଖାଅ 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 ଖାଉ ତାକୁ ତା ସାଙ୍ଗେ ଜମା ଇଏ କରନି ତା ଆଗକୁ ଟିକେ ତାକୁ ଚେୟାରଟା ଟିକେ ଟାଣି ଦିଅ ଖୁଆଇଦେବେ କିନ୍ତୁ ଏଇଟା ଖଜୁରୀ କୁଡ ଆଉ ଇଏରେ ଛତୁରେ କରିଛି ପୁରନ ପୋଲି ପୁର ଦେଇକି ସେଇ ପୁରା ହବ ଟିକେ କସୁରୀ ମେଥି ପକାଇଛି ଗୁଡ଼ ଆଉ ଛତୁ ଛତୁ ଆଉ ଏଇଟା ମିଶାଇକି ଅଟାରେ ଗୋଲା ଗୋଳା କରିକି ଏମିତି କରିବା ଏଇଟା ହେଉଛି ହେଲ୍ସ ଫ୍ଲେମ୍ ଚଟନି
ଗାର୍ଲିକ୍ ଆଉ ରେଡ୍ ଚିଲି ଭିନେଗାର ଦେଇ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଗୋଟେ ଭଲ ଲାଗୁଥିବ ଏଇ ପୁରାଣପଲ୍ଲୀ ମୋର ଲାଇକ୍ କରିବେ, ଆଉ ଚଟଣି କେମିତି ହେଇଛି ଭଲ ଲାଗିବ ଯଦି ଗୋଟେ ଲାଇକ୍ କରିବେ ସିଓର। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଓକେ ଠିକ୍ ଅଛି, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ଜଣଙ୍କ ଘରକୁ, ଏଇଠି ସଲମନ ବି ରେଡ଼ି ହେଇକି ବାହାରି ଯାଇଛନ୍ତି। ଆମେମାନେ ସମସ୍ତେ ଗୋଟେ ଜାଗାକୁ, ମାନେ ଗୋଟେ ତାଙ୍କ ଭାଇ ଘରକୁ ଯାଉଛୁ, ଚାଉଳିଆ ଘର। ଠିକ୍ ଅଛି, ମୁଁ ଯାଉଛି, କଥା ହେବି ପରେ। କୁଲାପ ସବୁ ଆରମ୍ଭ କରିବ, କୁଲାପ ସବୁ ଆଖିରେ ଆରମ୍ଭ କଲା ଆଉ କାମ ସରିଗଲା ଆଉ ତିନି ମିନିଟ ହେଇଗଲାଣି ପାଞ୍ଚ ମିନିଟ ଭିତରେ, ପାଞ୍ଚରୁ ଛଅ ମିନିଟ ଭିତରେ ମ୍ୟାକ୍ସିମମ୍, ଆଉ ବହୁତ ସାଢେ ଛଅ ମିନିଟ ତିନି ମିନିଟ ହେଇଗଲାଣି। କେହି କେହି ଜୁଆଡ଼େ ଜୁଆଡ଼ କରୁନାହାନ୍ତି, କ'ଣ କରି କେତେ ଗୋଟେ ଭାବୁଛି ପୁଣି ଯାଇପାରେ ଗୋଡ଼ ହାତ ବି ଟାଣ ହବା ଏଗୁଡ଼ା ସବୁ ପ୍ଲସ୍ ଷ୍ଟିଭ୍ ହବ ଆରମ୍ଭ କଲାଣି। ମାନେ ମାଇନସ୍ ଫୋର୍ଟି ନା, ଯେତେ ଯାହା ବିଥିଲେ କିଛି କାମ କରିବନି, ସିଏ ତା ଭିତରେ କାମ ହେଲା ଦୁଇ ମିନିଟ୍, ଦୁଇ ତିନି ମିନିଟ୍ କାମ ସାରି ଆସିବ। ତାପରେ ମୁଁ କ'ଣ କରିବି, ଟିକେ ପ୍ରାର୍ଥନା କରିକି ମୁଁ କରି ପ୍ରାର୍ଥନା କରି ବଡ଼ ମଧ୍ୟ ମାରିବିନି, ମୁଁ ଜାଣିଛି ନିଶ୍ଚୟ ମୋତେ କିଛି ମିଳିବ ଏଇ ବା ଏତିକି ଖାଲି କହିଛି ମୁଁ। କିନ୍ତୁ କହିଲା ବେଳକୁ ମୋତେ ଗୋଟେ ଯେଉଁ ପାଣି ପାଇପ୍ରେ ଟିକେ ପାଣି ପାଇପ୍ ଦେଉନୁ, ତାକୁ ଟିକେ ଆଉ ଟିକେ ପତଳା କରିକି ମାରିବି, ତା ଆଗରୁ ଟିକେ ଗୋଟେ ପାଇପ୍ ଲଗେଇଥିଲା, ଗୋଟେ ଲଗେଇ ସେଟା କିନ୍ତୁ ୟୁଜ୍ ହେଇଛି, କାଟିଦେଇଛି କାଟିଦେଇଛି, ସେଠି ପଡ଼ିଛି ଗୋଟେ କଣରେ ପଡ଼ିଛି, ଆଗରେ ଗୋଟେ କଣରେ ପଡ଼ିଛି, ସେଟା ଦେଖିଲି ତାକୁ ନେଇକି ଆସିକି ଯିଏ କ'ଣ ହେଲେ ଏଇ ସାଇଡ଼୍ରେ ହେଲେ ଏଇ ସାଇଡ଼୍ ହେଲେ ମୁଁ ଥରେ ଥରେ ପୁରେଇଲି, କିନ୍ତୁ ଥରେ ଥରେ ଖୋଲିଲାନି। ମୋ ପେପର ପାଖାପାଖି ମୋତେ ଜାମ୍ ଲାଗିଲାଣି, ମୋତେ ମାନେ ମାନେ ଅଲଗା ଟାଇପ୍ ଲାଗିଲାଣି, ମୋତେ ଏଗୁଡ଼ା ହାର୍ଡ ଆଉ ସଫୋକେସନ୍ ବି ଆସିଲାଣି, ହାର୍ଡ ଥରେ ବହୁତ କଷ୍ଟରେ ପୁରସ୍କାର କବାଟା ଖୋଲିଗଲା ହେଲା। ମାନେ ମୁଁ କେମିତି ଭିତରେ ବାହାରିଲା ବେଳକୁ ମୋ ବାଳ ଫାଳ ସବୁ ଠିକ ହେଲା, ସବୁ ଏମିତି ପୁରା ଟାଣ ହେଇଯାଇଛି, ପୁରା ଆଙ୍ଗୁଠି ଫାଙ୍ଗୁଠି ପୁରା ଟାଣ ପୁରା ପୁରା ଟାଣ ହେଇହବ ନା। ଆଉ ତମେ ତାପରେ ମୁଁ ଡରିଲିଣି ପୁରା ବାଜିଛି, ଏଗୁଡ଼ା ସବୁ କଟିଯାଇଛି ସବୁ, ସେତେବେଳେ ବ୍ଲଡ଼ ବାହାରିନି, ମୁଁ ଦୌଡ଼ି ଦେଇଛି, ତାପରେ ଦେଖିଲି ବ୍ଲଡ଼ ବୋହିବା ଆରମ୍ଭ କଲା, ବ୍ଲଡ଼ ହେଇଗଲା ବୋହିବା ଆରମ୍ଭ କଲା। ଦିଲ୍ଲୀରେ ଯାଇକି ତାପରେ ଯେଉଁଟାକି ବହୁତ କଷ୍ଟ ହେଲେ କାହାକୁ ଡାକିନି, ଆଉ ଆଲାର୍ମ ସେଠି ବାଜୁଥାଏ ବିଲିକି ପହଞ୍ଚେଇଲି, ସେ ଯେଉଁ ଅଫିସର ଥିଲା ସେ ମୋର ବହୁତ ସିନିୟର ଅଫିସର, ଆଗ ତ ମୋର ଧକ୍କାଟା ପକେଇଲି ମୋ ମାରି ସେଠି ମୋ ତାଙ୍କ ତ ଆସିଗଲା, ତାପରେ ମୋ ମୁହଁ ଗାଳି ଘୋଡ଼ା ହେଇଥିଲା ଖାଲି, ଆଉ ଗାଳି ଘୋଡ଼ା ଦେଇ ଯାଇ ସେମାନେ କ'ଣ ଗାଳି ମୁଁ କହିଲି କ୍ୟା ବଜେଇଲା ତ ନା ଆଲାର୍ମ ଡିସ୍କା ଆଲାର୍ମ ବଜେଇଲା କାହିଁ ସହିତ ଏଇଟା ଟିକେ ଦେଖିଦିଏ, ଏଠି ଟିକେ କେତେ ସୁନ୍ଦର ଗଛ ଲଗେଇଛ, ବଢ଼ିଆ ଲାଗୁଛି ଗଛ, ମୋତେ ଭାରି ଭଲ ଲାଗେ। ଦେଖନ୍ତୁ ଏଇଟା ପିଜୁଳି ଗଛ ତାଙ୍କର, ଏଠି ସବୁ ଗଛ ସବୁ ଲାଗିଛି, ପପେୟା ଗଛ କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ମୋର ଏଇଟା ଦିଅର ଆଉ ଯାଆଙ୍କ ଘର, ମୁଁ ଆସିଥିଲି ରାତି ହେଇଛି, ଆମେ ତାଙ୍କ ଛାତ ଉପରକୁ ଆସିଛୁ, ଭିୟୁଟା ଟିକେ ଦେଖ ବଢ଼ିଆ ଲାଗୁଛି।